ଦେଖାହେଲା ଭଲ ହେଲା। ଉପସ୍ଥିତ ସମସ୍ତ ସାଧକ ଏବଂ ସାଧିକାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମଞ୍ଚାସୀନ ସମସ୍ତ ବିଜ୍ଞ ଏବଂ ପ୍ରତିଭାମାନଙ୍କୁ ମୋର ସବିନୟ ନମସ୍କାର। ଆରମ୍ଭ କରୁଛି ମୋର କବିତା ମାଂସର ବେଳା। କ୍ଳାନ୍ତ ପକ୍ଷୀର ପାଲିସ ଡେଣାରେ, କ୍ଳାନ୍ତ ପକ୍ଷୀର ପାଲିସ ଡେଣାରେ ଦେଖ ବିବର୍ଷ ଶତାବ୍ଦୀ। ଅକ୍ଟୋପାସ ମାନଙ୍କର ତୁଷାର୍ଥ ଚିତ୍କାର ଚାରିଆଡ଼େ ବ୍ୟାପିଯାଏ ନୀଳ ନୀଳ ବିସର୍ଜନ। ସଭ୍ୟତାର ଦ୍ୱାହି ଦେଇ ଭାସି ଆସେ ଲାଇମାର ପାଦ ଶବ୍ଦ ଆଉ ଏକ ଦୁର୍ବଦ ଅଧ୍ୟାୟ। ସଭ୍ୟତାର ଦ୍ୱାହି ଦେଇ ଭାସି ଆସେ ଲାଇମାର ପାଦ ଶବ୍ଦ ଆଉ ଏକ ଦୁର୍ବଦ ଅଧ୍ୟାୟ। ଖସି ପଡ଼ି ଶିରସ୍ତ୍ରାଣ ମୁଖରୁ ମୁଖାଟେ ଲାସ୍ୟମୟୀ ରାତ୍ରିର ଜରାୟୁରୁ ଜନ୍ମ ନିଏ ପୈଶାଚିକ ଚିଜ। ପଚାଶଡ଼ା ମାଂସ ଦୂଷିତ ରକ୍ତର ନୀଳ ନିମନ୍ତ୍ରଣ। ପଚାଶଡ଼ା ମାଂସ ଦୂଷିତ ରକ୍ତର ନୀଳ ନିମନ୍ତ୍ରଣ। ଅନ୍ଧାରୀ ଗଳିର ଚଉଡ଼ କ୍ଷତ ପାଇଁ ଆଉ ଏକ ବିଷଯୁଦ୍ଧ ହୁଏ ସଜବାଜ। ଏ ଅନ୍ଧାରୀ ଗଳିର ଚଉଡ଼ କ୍ଷତ ପାଇଁ ଆଉ ଏକ ବିଷଯୁଦ୍ଧ ହୁଏ ସଜବାଜ। ଫୁଟପାଥ ଓ ନର୍ଦ୍ଦମାରେ ଶୋଇଅଛି ଦେଖ ସଭ୍ୟତାର ସ୍ୱପ୍ନ। ବିଚ୍ ରାସ୍ତାରେ ଚନ୍ଦ୍ରସେଣା ମାନଙ୍କର ନିର୍ଲଜ ଆଉ ବିଭତ୍ସ ଶୃଙ୍ଗାର। ବିଚ୍ ରାସ୍ତାରେ ଚନ୍ଦ୍ରସେଣା ମାନଙ୍କର ନିର୍ଲଜ ଆଉ ବିଭତ୍ସ ଶୃଙ୍ଗାର। ଚାରିଆଡ଼େ ରକ୍ତ ଓ ମାଂସର ବିଳାପ, ଚାରିଆଡ଼େ ରକ୍ତ ଆଉ ମାଂସର ବିଳାପ। ଲୁଚି ଲୁଚି କାନ୍ଦୁଛନ୍ତି ସାବିତ୍ରୀର ବଂଶ। କୃଷ୍ଣମାନେ ପଳାୟନ ପନ୍ଥୀ। ଦୁଃଶାସନ ପାଛେ ଦେଖ ଖୋଲୁଛି ପାଞ୍ଚାଳି ନିଜ ଅଙ୍ଗବାସ। ଦୁଃଶାସନ ପାଛେ ଦେଖ ଖୋଲୁଛି ପାଞ୍ଚାଳି ନିଜ ଅଙ୍ଗବାସ। ମାର କ୍ରନ୍ଦନ ଶୁଣ, ଶୁଣ ଟିକେ ମାଂସର ବିଳାପ। କେବେ ହେବ ଏହି ସଙ୍ଗମର ଶେଷ, କେବେ ହେବ ଏହି ସଙ୍ଗମର ଶେଷ। ଆସିବ ଶାନ୍ତିର ଫାଲ୍ଗୁନ। ପାରେନା ମୁଁ ବୁଝି କିମ୍ବା ହୀନ ବୀର୍ଯ୍ୟ ଆଜିର ରକ୍ଷକ। ପାରେନା ମୁଁ ବୁଝି କିମ୍ବା ହୀନ ବୀର୍ଯ୍ୟ ଆଜିର ରକ୍ଷକ। ନିତି ଶ୍ରାବଣ ଆସେ ମାର ଆଖିର ପତାରେ। ଅବୟବ ଛୁଇଁ ଯାଇ ମୃତ୍ୟୁର ଲେଗନ। ବୃଦ୍ଧ ଏହି ଶାଳୀନତା ଝୁଣ୍ଟି ପଡ଼େ ଶୋଷଣର ମେଘ ଅନ୍ଧାରରେ। ବୃଦ୍ଧ ଏହି ଶାଳୀନତା ଝୁଣ୍ଟି ପଡ଼େ ଶୋଷଣର ମେଘ ଅନ୍ଧାରରେ। ଉଦଣ୍ଡ ଶାସକ ପିଉଛନ୍ତି ଦେଖ କାଦମ୍ବରୀ ରସ। ଔଦ୍ଧତ୍ୟ ଓ ଅହଙ୍କାର ରାଜପ୍ରାସାଦରେ, ଉଦ୍ଧତ୍ୟ ଓ ଅହଙ୍କାର ରାଜପ୍ରାସାଦ। ସମସ୍ତେ ତ ଖାଇବାକୁ ବ୍ୟସ୍ତ। ସରଳ କୃଷ୍ଣ ସାର ମାଂସ। ଗରିବର ସ୍ୱପ୍ନ ସବୁ ମରିଚିକା। ଆଶାକର ବୟସୀ ପଳାସ। ସବୁ ଦେଖେ ସବୁ ଶୁଣେ କିନ୍ତୁ ନିର୍ବିକାର। ଅସ୍ଥିମଜା ନୁହେଁ ବୋଲି ସତ୍ୟ, ତା ଦେହରୁ ଖସି ପଡ଼େ ଠୋପା ଠୋପା ରକ୍ତ। ଅସ୍ଥିମଜା ନୁହେଁ ବୋଲି ସତ୍ୟ, ତା ଦେହରୁ ଖସି ପଡ଼େ ଠୋପା ଠୋପା ରକ୍ତ ଆଉ ଶରୀରରୁ କୁଳା କୁଳା ମାଂସ। କେତେ ଦିନ ଚାଲିବ ଏ ପୈଶାଚିକ କାଣ୍ଡ? ସାବଧାନ ରୁହ ଧୃତ ରାଷ୍ଟ୍ରବଂଶ। ପାଉଁଶ ତଳର ନିଆଁ ଦିନେ ହେବ ଅଗ୍ନିର ସ୍ଫୁଲିଙ୍ଗ। ସେତେବେଳେ କିନ୍ତୁ ତୁମ ସ୍ୱପ୍ନ, ତୁମର ପୃଥିବୀ ହେବ ନିଶ୍ଚୟ ନିଆଁ ପାଉଁଶ। ସେତେବେଳେ କିନ୍ତୁ ତୁମ ସ୍ୱପ୍ନ, ତୁମର ପୃଥିବୀ ହେବ ନିଶ୍ଚୟ ନିଆଁ ପାଉଁଶ। ଧନ୍ୟବାଦ କବି। ପରବର୍ତ୍ତୀ କବିତା ଦେଖାହେଲା ଭଲ ହେଲା କବି ଉମାକାନ୍ତ ନାୟକ। ପରେ ପ୍ରସ୍ତୁତ ହୁଅନ୍ତୁ କବି ଭୁବନାନନ୍ଦ ମହାନ୍ତି।